ଆସନ୍ତାକାଲି 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ଦିଗପହଣ୍ଡି ଆସୁଛନ୍ତି। ତାଙ୍କେ କିଏ ଆମେ ଜାଣିବାକୁ ଚାହୁଁ, ସେଥିଲାଗି ସାମ୍ବାଦିକ ସମ୍ମିଳନୀ ଆଜି ଡକାଯାଇଥିଲା। ସିଏ ଦିଗପହଣ୍ଡି ଆସିବା ପାଇଁ କିଏ, କାରଣ କ'ଣ? ଆଜି ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, କାରଣ ଗୋଟେ ସରକାରୀ ଅଫିସର ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଭୂମିକା ନେଉଛି। ତା'ର କାମ କ'ଣ? ସିଏ ହେଲିକପ୍ଟରରେ କାହିଁକି ଆସୁଛି? ହେଲିକପ୍ଟର ଭଡ଼ା କିଏ ଦେଉଛି? ଗୋଟେ ଅଫିସରକୁ ସରକାରଙ୍କ ନିୟମ ଅନୁସାରେ ଗୋଟେ କାର୍ରେ ସିଏ ଆସିବା କଥା, ସିଏ ହେଲିକପ୍ଟର ଆସୁଛନ୍ତି। ଦିନକୁ 4 ଜାଗାକୁ 4 କନଷ୍ଟିଚୁଏନ୍ସିକୁ ହେଲିକପ୍ଟରରେ ଯାଉଛନ୍ତି। ତା'ର ଭଡ଼ା ଦେବ କିଏ? ସିଏ ତାଙ୍କ ନିଜ ଦରମାର ଭଡ଼ା ଦେବେ କି? ମୁଖ୍ୟମନ୍ତ୍ରୀ ଗଲେ କୁଆଡ଼େ ଶୋଇଛନ୍ତି? ତାଙ୍କୁ ଏଠିକି ଆସିବା ପାଇଁ ଅର୍ଡ଼ର ଦେଲା କିଏ? କାରଣ କ'ଣ? ଗୋଟେ IAS ଅଫିସର ତା'ର ନିଜର ଜଣେ ସଚିବ ତା'ର ନିଜ କାମ କରିବ, ତା'ର ଅଫିସରେ ବସି ସିଏ ଲୋକର ସମସ୍ୟା କ'ଣ ଗୋଟେ ସଭା ମାଧ୍ୟମରେ ନେବ? କଲେଜ ପିଲାଙ୍କୁ କାହିଁ ଡକାଯାଉଛି ସଭାକୁ? କଲେଜର ପିଲାମାନଙ୍କୁ ଡକାଯାଇ କହୁଛି ତାଙ୍କୁ ସ୍ମାର୍ଟ କ୍ଲାସ୍ ରୁମ୍, କ'ଣ ଘରେ ପିଲା ଜାଣିନାହାନ୍ତି ଆଜିକାଲି ସ୍ମାର୍ଟ ମୋବାଇଲ ସ୍ମାର୍ଟ କ୍ଲାସ୍ ସବୁ ଜାଣିସାରିଛନ୍ତି? ଆରେ ଭାଇ, ଗୋଟେ କନଷ୍ଟିଚୁଏନ୍ସି ଆପଣ ଆସି ଦେଖନ୍ତୁ ଶିକ୍ଷା କେତେ ଅବ୍ୟବସ୍ଥାରେ ଅଛି। ସ୍କୁଲରେ ଟିଚର ନାହାନ୍ତି, ପିଲା ଠିକ୍ ସ୍କୁଲକୁ ଆସୁନାହାନ୍ତି, ଗୋଟେ ସ୍କୁଲ ଥିବା ଚାଲୁଥିବା ସ୍କୁଲକୁ ବନ୍ଦ କରାଯାଉଛି। ଇଏ ସ୍ମାର୍ଟ କ୍ଲାସ୍ ଦେବେ, ସ୍ମାର୍ଟ କ୍ଲାସ୍ କେତେ ଦିନ ଦେବେ, କିଏ ତାକୁ ମେଣ୍ଟେନ୍ କରିବ, କେତେଟା କେତେ ଦିନ ସ୍ମାର୍ଟ କ୍ଲାସ୍ ଠିକ୍ ଚାଲିବ? ଆଉ ଦେଖନ୍ତୁ ବର୍ତ୍ତମାନ ମୁଁ ଗୋଟେ କହିବି, ଆଜି BJD ଦଳ ଗୋଟେ ସଚିବକୁ ଫୁଲମାଳ ମିଳାଉଛି, ମାନେ BJD ଦଳର ବର୍ତ୍ତମାନ ସେମାନେ BJD ଦଳ ଗଣତନ୍ତ୍ର ସପକ୍ଷରେ ନା ଅମଳତନ୍ତ୍ର ସପକ୍ଷରେ, ମୁଁ ଏଇଟା ଜାଣିବାକୁ ଚାହୁଁଛି। ଆଜି ଦିଗପହଣ୍ଡିରେ ମରୁଡ଼ି ହୋଇଛି, ଆଉ ପିଇବା ପାଣିର ଅସୁବିଧା ଅଛି, ଜଳସେଚନର ଅସୁବିଧା ଅଛି, ଯାହାଦ୍ୱାରା କି ଚାଷୀମାନେ ଆଜି କାନ୍ଦୁଛନ୍ତି, ଲୋକମାନେ ଦାଦନ ଘଟିବାକୁ ଯାଉଛନ୍ତି। ଏ ପାଣ୍ଡିଆନ ଆସିଲେ ଏଠି କ'ଣ ଡ୍ୟାନ୍ସ କରୁଛି? ଏ ପାଣ୍ଡିଆନ କିଏ? ଆଉ ଏସବୁ ଜାଗାର ଏଇ ପାଣ୍ଡିଆନକୁ ମୋର ମତରେ ଯେମିତି ସତ୍ୟବାଦୀରେ ଯେମିତି କାଳିମାଡ଼ ହେଲା, ସବୁ ଜାଗାରେ କାଳିମାଡ଼ ହେବା ଦରକାର। ଏ ପାଣ୍ଡିଆନକୁ ମାଡ଼ ଦରକାର। ଆଜି ଦିଗପହଣ୍ଡିରେ 6 ହତ୍ୟା କରାଯାଇଛି, ଏବେ ପର୍ଯ୍ୟନ୍ତ ଠିକ୍ ଲୋକକୁ ଦଣ୍ଡ ଦିଆଯାଇନି। ଘରେ ଘରେ ଭାଇ ଭାଇ ସାଇ ସାଇ ଗାଁ ଗାଁରେ ଆଜି BJDର ଗୋଷ୍ଠୀ ଗନ୍ଧଳ ଯୋଗୁଁ ସାଧାରଣ ଲୋକର ମୁଣ୍ଡ ବଳି ପଡ଼ୁଛି। ଏ ସମସ୍ୟାର କେବେ ସମାଧାନ କଲେ? କିଏ ସମାଧାନ କରିବ କିଏ? ମୁଁ ସେଥିଲାଗି ସବୁ ଦିଗପହଣ୍ଡିବାସୀଙ୍କୁ ଆହ୍ୱାନ ଦେଉଛି, ଆସନ୍ତାକାଲି ପାଣ୍ଡିଆନଙ୍କର ସଭାକୁ ବର୍ଜନ କରନ୍ତୁ, ଆପଣ ଯାଆନ୍ତୁ ନାହିଁ। ଆଉ ଆଜି ଏ ମାନେ MLA MP ଆଜି ଆସୁଛନ୍ତି, ତାଙ୍କର ଟେଣ୍ଟ ପଡ଼ିଛି ନା ନାହିଁ? ହଜାର ହଜାର ପୋଲିସ କର୍ମୀ କାହା ଇଙ୍ଗିତରେ ଆଜି ତାଙ୍କ ପାଇଁ ସୁରକ୍ଷା ଦେଉଛନ୍ତି?